ଆଲେ ଭଉଣୀ ମାନେ ଆମ ପାଇଁ ଏତେ ସମୟ ହେଲା ଲ କୁଆଡ଼େ ଗଲେ କି ଜାଣେ ଏତେ ସମୟ ହେଲା ବି ଆସିନାହାନ୍ତି ଚାଲୁରେ ତାଙ୍କୁ ଏଇଠି ଅପେକ୍ଷା କରିବା ପରିବେଶିତ ହେଇଯାଇଥିବା ଦୃଶ୍ୟରେ ଖୁସି ହୋଇ ହେଲେ ଏସବ ତମେ ତମେ କେତେବେଳେ ଆସିଲ ନ ହେଲେ ମତେ ଡାକିଲାନି କାହିଁକି ତୁମକୁ ଡାକି ଡାକି ଆମେ ପରେ ଥାକି ଗଲୁଣି ହେଲେ ବାପା ଏତେ ସମୟ ହେଲା ଲୋକ କେଉଁଠି ରହିଥିଲା କ'ଣ ପାଇଁ ଆସିଛି ଜାଣିଛ ଗତକାଲି ନା ମୋ ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ ହୋଇଥିଲା ହେଲେ ତାଙ୍କୁ ମୁଁ କହିଲି ମୋ ସହିତ ଆସି ସବର ପଲି ରହିବା ଆଜି ତ ବୋଲି ହେଲେ ସିଏ ମନା କରିଦେଲେ ଲୋ କାହିଁକି ଜାଣେ ମୁଁ ମଧ୍ୟ ଜାଣିନି କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଦେବୁନି ବୋଲି ତୁମେମାନେ ମୋ ପିଲାଦିନର ସାଙ୍ଗ ସେଥିପାଇଁ ତୁମକୁ ମୁଁ ଜଣେଇଛି ମୋ ବଡ଼ ଭାଇଟା ପରିଚୟ ହେଲେ ତୁମେ କାହାକୁ ଜଣେଇବନି ହେଲେ ବାପା ଆମେମାନେ ପରେ ତୁମ ପିଲାଦିନର ସାଙ୍ଗ କାଳେ ଏତିକି ମଧ୍ୟ ଭରସା ନାହିଁ ତୁମ ଉପରେ ମୋର ବହୁତ ବିଶ୍ୱାସ ଭରସା ଅଛି ଯେ ଜାଣିଛ ଏ ଦୁନିଆରେ ତ ମୋ ବଡ଼ ଭାଇଟା ଅଛନ୍ତି ନା ସେଦିନ ନା ଦିନେ ନିଶ୍ଚୟ ମୋ ପାଖରେ ଆହୁରି ହଉଛେ ଆମମାନଙ୍କ ପାଇଁ ଗୋଟେ ଖୁସିର କଥା ଜାଣିଛ ସତରେ ଭ୍ରମଣ ଗୁଡ଼ାକ ଆମ ସବୁ ପରେ ଆସିବାକୁ ଲାଗିଲେଣି ସେତିକି ଭ୍ରମଣଟେ ଗୋଟେ ସୁନ୍ଦର ଫୁଲକୁ ଆଜି ଚୁମନା ଦେଉଥିଲା ସତରେ ସେ ଦୃଶ୍ୟ ମନ ଲୋଭି ନଛି ମନକୁ ମର ସତରେ କଣ ଗୋଟେ ଫୁଲକୁ ଗୋଟେ କାଳ ବାମରେ ଆସି ଚୁମନା ଦେଉଥିଲା ହେଲେ ବୋଲା କଣ ସେ ଦୃଶ୍ୟ ଦେଖି ଆଜି କିଛି ବି କହିବନି କିଲା କଣ ବା କହିବି ଏ ବୟସଟା ମଧ୍ୟ କି ଯାଦୁ କରିଛି ମୁଁ ମଧ୍ୟ ଜାଣିନି କିନ୍ତୁ କିନ୍ତୁ ସେ ଦୃଶ୍ୟ ଦେଖି ଏ ମନ କ'ଣ କରୁଛି ଶୁଣିବ ଏ ସଖୀ ଚାଲ।
সে ফুলটাকে ভ্রমর ন চুম্বিবা আগর তুমি যাইকি সে ফুলটা তলে আনে দেয়াল এটি অপেক্ষা করছি তুমি শীঘ্র যাই সে ফুলটা তলে আনে দিও ঠিক আছে শীঘ্র যাব চালা।